ଫ୍ରେଣ୍ଡସ୍, ତୁମମାନଙ୍କୁ ଜିସିବି ଜିକେ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର କୃତି ସନ୍ତାନ ଉପାଧି ବିଷୟରେ ଆମେ ଆଲୋଚନା କରିବା। ଉତ୍କଳମଣି ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଆଦିକବି ସାରଳା ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହର, କବିବର ରାଧାନାଥ ରାୟ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, କର୍ମବୀର ଗୌରୀଶଙ୍କର ରାୟ, କବିଶେଖର ଚିନ୍ତାମଣି ମହାନ୍ତି, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କିଶୋର କବି ଶ୍ୟାମସୁନ୍ଦର ଦାସ, କଳାନିଧି ବାଞ୍ଛାନିଧି ଶତପଥୀ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜାତୀୟ କବି ବୀରକିଶୋର ଦାସ, ପ୍ରେମିକ କବି ମାୟାଧର ମାନସିଂହ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ସନ୍ଥ କବି ଭୀମ ଭୋଇ, ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନ, ଗଣକବି ବୈଷ୍ଣବ ପାଣି, ଗୀତକବି ଗୋପାଳକୃଷ୍ଣ ପଟ୍ଟନାୟକ, ଗାୟକ ରତ୍ନ ହରିନାଥ, ଗାୟକ ଶିରୋମଣି ନିରଞ୍ଜନ କର, ସୁରମଣି ରଘୁନାଥ ପାଣିଗ୍ରାହୀ, ନୃତ୍ୟ ପ୍ରବୀଣା ସଂଯୁକ୍ତା ପାଣିଗ୍ରାହୀ, ଗାୟକ ଭାସ୍କର ଜଗନ୍ନାଥ ବେହେରା, ଗାୟକ ସୁଧାକର ବାଳକୃଷ୍ଣ ଦାସ, ଗାୟକ ରତ୍ନାକର କାହ୍ନୁଚରଣ ପତି ଶର୍ମା, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ, ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ଅତିବଡ଼ି ଜଗନ୍ନାଥ ଦାସ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ, ଭୂମିପୁତ୍ର ବିଜୁ ପଟ୍ଟନାୟକ, ପଲ୍ଲୀକବି ନନ୍ଦକିଶୋର ବଳ, କୋକିଳ କବି ଗୋଦାବରୀଶ ମିଶ୍ର, ଗାଥା କବି ଗୋଦାବରୀଶ ମିଶ୍ର, ବିପ୍ଳବ କବି ରବି ସିଂ, ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ। ଆଜି ପାଇଁ ଏତିକି। ଯଦି ତୁମମାନଙ୍କୁ ଏହି ଜିକେ ଚ୍ୟାନେଲଟିକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବ ଆଉ ଏଇ ଜିସିବି ଜିକେ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।